ଆଜି ତରଭା ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବର ଶୁଭ ଉଦ୍ଘାଟନ ହୋଇଯାଇଛି। ଏ ନେଇ ହୋଇଥିବା ଏକ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ତରଭା ଥାନା ଆଇଆଇସି ସୁବ୍ରତ କୁମାର ପାଣିଗ୍ରାହୀ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସତ୍ୟନାରାୟଣ ମହାପାତ୍ର ପଙ୍କଜ ଅଗ୍ରୱାଲ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ମା ବାଗଦେବୀଙ୍କ ତୈଳଚିତ୍ରରେ ପୂଜାର୍ଚ୍ଚନା କରାଯାଇଥିଲା। ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀ ଟିନି ମେହେର ଅତିଥି ପରିଚୟ ପ୍ରଦାନ କରିବା ସହ ଶପଥ ପାଠ କରାଇଥିଲେ। ଛାତ୍ରୀମାନେ ଅତିଥିମାନଙ୍କ ଗହଣରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅତିଥିମାନେ ପାଠ୍ୟକ୍ରମ ସହିତ ଖେଳ ଉପରେ ବିଶେଷ ଧ୍ୟାନ ଦେବା ନେଇ ଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ସଭା ଶେଷରେ ଖେଳ ଶିକ୍ଷକ କଲ୍ୟାଣ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଇଆଇସି ଶ୍ରୀ ପାଣିଗ୍ରାହୀ ପତାକା ଉତ୍ତୋଳନ କରି ଖେଳର ଶୁଭାରମ୍ଭ କରିଥିଲେ। ଛାତ୍ରୀମାନଙ୍କ ପାଇଁ ଜୁନିୟର ସିନିୟର ଦୁଇ ଗୋଟି ଭାବରେ ବିଭକ୍ତ କରାଯାଇ 100, 200, 600 এবং 800 মিটার ଦୌଡ଼ ପ୍ରତିଯୋଗିତା ସହ ସର୍ଟଫୁଟ ଡିସ୍କସ ଲଙ୍ଗ ଜମ୍ପ ହାଇ ଜମ୍ପ ଇତ୍ୟାଦି ଖେଳର ଆୟୋଜନ କରାଯାଇଥିଲା। ପ୍ରାୟ 300ରୁ ଉର୍ଦ୍ଧ ଛାତ୍ରୀମାନେ ଉତ୍ସାହର ସହ ସମସ୍ତ କ୍ରୀଡ଼ାରେ ଭାଗ ନେଇଥିଲେ। ସମସ୍ତ ପ୍ରତିଯୋଗିତାରେ ସ୍କୁଲର ଖେଳ ଶିକ୍ଷୟିତ୍ରୀ ଟିନି ମେହେର, ଶିକ୍ଷକ କୈଳାଣ ଚନ୍ଦ୍ର ମହାପାତ୍ର, ତରଭା ବଏଜ୍ ହାଇସ୍କୁଲ ଖେଳ ଶିକ୍ଷୟିତ୍ରୀ ମମନ ବେହେରା, ଦେୱଲପଦର ସ୍କୁଲ ଶିକ୍ଷକ ଅଭିଲାଷ ରଣା ପରିଚାଳନା କରିଥିବା ବେଳେ ନବଘନ ସାହୁ, ପ୍ରଶାନ୍ତ କୁମାର ସାହୁ, ନମିତା ପାଣିଗ୍ରାହୀ, କବିତା ବଢ଼େଇ, ଖୁଲଣା ପ୍ରଧାନ, ପ୍ରଜ୍ଞା ପରିମିତା ବାରିକ, ବର୍ଷା ବଢ଼େଇ, କୁଶଲେଶ୍ୱର ତ୍ରିପାଠୀ, ସଂଗ୍ରାମ ପ୍ରଧାନ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଆମେ କୌଣସି ଖେଳକୁଦରେ ଅଂଶଗ୍ରହଣ କରିପାରିନଥିଲେ। ଏହି ବର୍ଷ ସୁଯୋଗ ମିଳିଥିବାରୁ ଆମର ଛାତ୍ରୀମାନଙ୍କର ମନରେ, ଆଥଲେଟ୍ମାନଙ୍କର ମନରେ ଉତ୍ସାହ ଜନ୍ମିଛି। ଆଉ ଏହି ବାର୍ଷିକ କ୍ରୀଡ଼ାରେ ବହୁଳ ଭାବରେ ଛାତ୍ରୀମାନେ କ୍ରୀଡ଼ା ଉତ୍ସବରେ ଭାଗ ନେଇ ଶୃଙ୍ଖଳା ଭାବରେ ଅଂଶଗ୍ରହଣ କରିବେ।